ତତଲା କଡ଼େଇରେ ସାରା ଓଡ଼ିଶା ଆଜି ବି ଅସହ୍ୟ ତାତି ଅନୁଭୂତ ହେବ। ସକାଳୁ ପ୍ରବଳ ଗରମ ହେଉଛି। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ପାରଦ 34.6 ରେକର୍ଡ କରାଯାଇଛି। ଗତ ତିନି ଦିନ ହେବ ରାଜ୍ୟରେ ବଢ଼ିଛି ତାପମାତ୍ରା। ସକାଳ 5:30ରୁ ଖରା ଆସିଯାଉଛି। ଖରାକୁ ନେଇ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ତତଲା କୋଡ଼େଇରେ ସାରା ଓଡ଼ିଶା ଆଜି ବି ଅସହ୍ୟ ତାତି ଅନୁଭୂତ ହେବ। ସକାଳୁ ପ୍ରବଳ ଗରମ ଅନୁଭୂତ ହେଉଛି। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ପାରଦ 34.6 ରେକର୍ଡ କରାଯାଇଛି। ଗତ ତିନି ଦିନ ହେବ ରାଜ୍ୟରେ ବଢ଼ିଛି ତାପମାତ୍ରା। ସକାଳ 5:30ରୁ ଆସିଯାଉଛି ଖରା। ଖରାକୁ ନେଇ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।